ନାଇଁ ମନୁଆ ମୁଁ ପାରିବିନି। अरे नहीं ଏ ମନୁଆ ମୁଁ ପାରିବିନି କହିଲି। अरे भाई नहीं ଏ ମନୁଆ ମୁଁ ତତେ ଥରେ କହିଲି ମୁଁ ପାରିବିନି ବୋଲି। अरे मोर भाई ଶାଗୁଣି ଆରେ ବାବୁ ଠିକ ଅଛି ତ? ଶାଗୁଣି ଆମ ଉପରେ ତମର କ'ଣ ବିଶ୍ୱାସ ନଥିଲା? କାହିଁକି ତମେ ଏତେ ବଡ଼ ଭୁଲ କରିବାକୁ ଯାଉଛ ଶାଗୁଣି? କାହିଁକି ତମେ ଏତେ ବଡ଼ ଭୁଲ? ତମ ମଥାରେ ସିନ୍ଦୁର ତାପରେ ତମେ କ'ଣ? ମା ଆରେ କିଏ ସେ ମହାପୁରୁଷ? କିଏ ତୋତେ ବଞ୍ଚିବାର ସାହାରା ଦେଇଛନ୍ତି? ସେ ମହାପୁରୁଷଟାକୁ ଦେଖି ମୋତେ ଧନ୍ୟ ହେଇଛି। କିଏ ସେ ମହାପୁରୁଷ? तुम आगे जी छिड़ा जो मो भाई भगवान महापात्र ଏ ବାବୁ ଭଗବାନଙ୍କୁ ତ କେବେ ଦେଖିନି। ହେଲେ ତମକୁ ଦେଖି ସାରିଲା ପରେ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋରି ପାଖେ ବିରାଜମାନ ହେଇଛନ୍ତି। ହେ ବାବୁ ତମକୁ ଦେଖି ସାରିଲା ପରେ ଏ ମୁଣ୍ଡଟା ତମ ପାଦ ତଳକୁ ନଇଁ ଯାଉଛି। ଆପଣ ଏଇ କଣ କହୁଛନ୍ତି? ମୋ ଆଗରେ ମୁଣ୍ଡ ନୁଆଇଁ ଆପଣ କାହିଁ କହିଲେ ମୋତେ ଭଗବାନଙ୍କ ଆଗରେ ଦୋଷୀ କରି ଦେଖୁଛନ୍ତି? ବାପା ପୁରା ପିଲାବେଳେ ଗପ କହୁଥିଲେ, ବାପା କହୁଥିଲେ ବାବୁରେ ଆଚାର ବ୍ୟବହାର ମଣିଷକୁ ମଣିଷର ପରିଚୟ ଦେଇଥାଏ। ଆଉ ଆଜି ମୁଁ ଆପଣଙ୍କୁ ମୋ ସାମ୍ନାରେ ପାଇସାରିଲା ପରେ ମୁଁ ଭାବୁଛି ଆପଣ ହଉଛନ୍ତି ପ୍ରକୃତ ମଣିଷ। ହେ ମହାମାନବ ଯଦି ଅଜ୍ଞାନୀ ଆପଣଙ୍କ ଅଜ୍ଞାତରେ କିଛି ସେମିତି ଭୁଲ କରିଦେଇଥାଏ ତାହେଲେ ଅଜ୍ଞାନୀକୁ ଆପଣ କ୍ଷମା କରିଦେବେ। भगवान महापात्र भगु भगु आप भावी मु आपणकर जने पुओ अरे मनीष हाटरू मनीष किणवा को जाई तो ठीक मनीष टीए पाइछु। अरे मो सपन को तो तमे सफल करी देइछु। हाँ ଶାଗୁଣି तब हस खुशी संसार किए ए दुनिया जदि सबुठु किए बेसी खुशी हुए ताहले से जन को होची तम खुड़ी जय ଶାଗୁଣି तम भले भले तम जा सुखरे घर संसार करो खुड़ी सुख मो पई आसीबो खुड़ी आज जे साइकी रखी दिबा सब सुख को मोपड़ा एठी छाड़ी दे जाउची एठी पूरा सुख सातो पर दुख निचर सुमना
ଭବିଷ୍ୟତରେ ଭବିଆ ଔରସରୁ ଭୋଗୀ ଝୋରଦି ଜନମ ହେଲା ସବୁ ସମ୍ପଦର ମାଲିକ ବସିଏ ଆଉ ତୋ ପୁଅ ଚିତା ଚୈତନ ଖାଲି ଓ ମଠରେ ଯାଇ ଖଞ୍ଜଣି ବଜେଇବ କଥାରେ ନାହିଁ ବୁଝି ବିଚାରି କାମ କଲେ ସମାଧାନ କରିବ ଆପଣ ସୁନାକ ଭେଣ୍ଡି କହିବୁ ବାବା ତୁ କିଛି ଚିନ୍ତା କରନା ତୋ ଭାଇ ଅପାଦବ ମହାନ୍ତି ଅଛି ମାନେ ତୋର କୌଣସି ଅସୁବିଧା ହବ ସବୁ ପ୍ଲାନ୍ ଗୋଟି ଗୋଟି କରି ବୁଝେଇଦେ କଣ କରିବାକୁ ହବ କଣ ନ କରିବାକୁ ସେଟା ଦୋଷ ଦବ ନେଡ଼ି ଗୁଡା କହୁନି ପହଞ୍ଚି ଯାଇଥିବ ପାଇବୁ भाई भाई कैसी भाव तो देखो ठीक लक्ष्मी ठाकुरानी परी और गोटिए तावले वाला भाई जीवन को एमिति गोटे दिया आछो मु स्वप्न भी केबे भाबी नथिले तू भाव तो विषय में एते सब कहि देनी तू चुपचाप बैठी छिड़ा आइछु समिति घर जीवन नदी चौधरी के आम घर मान सम्मान चली जीव ताकर भी परंपरा विजय अछि अरे बाबा हमें जा कहतु तोरी भलो मानी करछु बाबा बाबू और घरे सबरी शब्द उच्चारण कले मु भूली जीवी आपन मो बाबू ओदाटा कहू ठीक ଅଛି ତୁ ଯଦି ଭୁଲି ଯିବୁ ତାହେଲେ ତୁ କହ ତୋର କଣ ଦରକାର ମୋ ପାଇଁ ଏ ଦୁନିଆରେ କୌଣସି ଅସମ୍ଭବ କାମକୁ ତୋ ମା ସୁନନ୍ଦା ସମ୍ଭବ भाई तुमको मारी पारिबनी अरे सही भाई ଆଉ ଗୋଟେ ପୁରା ଭବିଷ୍ୟତ ଅନ୍ଧକାର କରିଦବ ଓହୋ ମନୋଜ ଆରେ ତୁ ପଞ୍ଚମ ଜନ୍ମିତ ଦଶ ମାସ 10 ଦିନ ଗର୍ଭବତୀ ମୁଁ ପରା ତୋତେ ଜନ୍ମ ଦେଇଛି ଆଉ ମୁଁ ଯାହା କରୁଛି କେବଳ ତୋ ଭଲ ପାଇଁ କରୁଛି କହ ତୋର କଣ ଦରକାର ଗୋଟେ ପୁରା ଜୀବନ ସହିତ ଖେଳ ଖେଳି ଯେ ଆଉ ଗୋଟେ ପୁରା ଭବିଷ୍ୟତ ଅନ୍ଧାର କରିଦିଏ ଯখন ମାକୁ ମା ଡାକେ ମୁଁ ଘୃଣା ୟୁଜାଇ ମାର ଖାଇଲା ଭାଇ ମୋ ତ ବାନ୍ଧ କରିପାରିବନି ମମି ମମି ପାପର ବାନ୍ଧରେ ନିବାଦ ତଳକୁ ନେଇ ପୁଣ୍ୟର ଟଙ୍କା ମୋର ପାଦ ଥାଏ ନହେଲେ ମାରିଆ କଥା ସତ ହେଇଯିବ ମାରି ଆସିବ ବାଇଶି ମାସରେ ମିନ ଖେଳିବ ମିନ
ଆସନ୍ତ ସମାଜ ଧ୍ୱଂସ କର 그래도 멈춰! 그래도 멈지 말았어! 나와 소프로에! 그런데 지금 뭐지? 제가 믿어보는 이 지구라니! 멈지 나오라고? 제 저쪽으로 제국에 비비고! 이거! 뭐야? 대부. ମୁଁ ଜାଣିଛି ବାବୁ ତୁ ପରା ନିଶ୍ଚୟ ମୋ ଉପରେ ଲାଗିଥିବୁ ଏ ବୋଉ ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି ତାହେଲେ ତୁ ଯୋଉ ଶାସ୍ତି ଦେବୁ ମୁଁ ମଥା ପଥି ମାନି ନେବି ବାବୁ ମୁଁ ମଥା ପଥି ମାନି 나 너희들이 또 어때 너들이 공중대 바로 그리 비싸고 먹으리 아니노다 ନାଇଁ ଏ ବୋଉ ପିଲାବେଳୁ ମାଆକୁ ହରି ମୁଁ ପୁରା ତୋରି କୋଳରେ ପଡ଼ି ଆସିଛି ଏ ବୋଉ ତୁ ପୁରା ମତେ ହାତ ଧରି ବାଟ ଚଲା ଶିଖେଇଛୁ ଆଜି ମୁଁ ମାନିବି ଲୋକ ଆଜି ମୋରି ଆଖି ଆଗରେ ଏ ଝିଅର ଜୀବନ ନଷ୍ଟ ହେବାକୁ ବସିଥିଲା ଏ ସହିପାରିଲିନି ଲୋକ ସହିପାରିଲିନି ଏ ସମସ୍ତଙ୍କ ଅନୁରୋଧ ଆଗରେ ମୁଁ ହାରିଗଲି ଲୋକ ମୁଁ ହାରିଗଲି ଦୁଃଖ ସହିପାରୁନାହୁଁ ସେଇଥିପାଇଁ କାହାକୁ ବି ନ ଜଣେଇ ନ ଶୁଣେଇ ମନକୁ ମନ ବାହାରି ମା ଶୁଣ ନା ତୁ ଆଉ ଠିଆ ରହିଲି ଯା ବନ୍ଦା ବନା କରି ବୋଉ ମାକୁ ଘର ଭିତରୁ ନେଇଯାଇଛୁ 어 아니 너무 무릎 튀겼지 또 ଆରେ ମୋ ମୁଣ୍ଡ ଠିକ ଅଛି ଯଦି ତୋ ମୁଣ୍ଡ ଖରାପ ଅଛି ଯାଉ ଡାକ୍ତରଖାନାରେ ମୁଣ୍ଡ ସ୍କାନିଂ କରୁ ଭାରି ଲମ୍ବା ଲମ୍ବା କଥା କହୁଛନ୍ତି ମୋ ଭଗିଆଟା ରାମଚନ୍ଦ୍ର ମାଛିଟି ନ କହିବନି ସେଟା ଭଗିଆରି ଏମିତି ହାଲ ଦିନି ମାରିଦେଲା ସାରା ପଡ଼ିଆ ଯାକ ଚିକି ଚିକି ରହିଛି କଥା କହିବାର ମୋ ଜୀବନ କମି ଯାଉଛନ୍ତି ଇଆରେ ଘେରାଇବାକୁ ଚେଷ୍ଟା କରନି ମନୁଆ ଏଇ ମନୁଆ ଆରେ ମାମୁଁକୁ ସେମିତି କହନା ରେ ସେମାନେ କହିଲେ ସେମିତି ପରା ଆମ ଗୁରୁଜନ ଆରେ ଗୁରୁଜନ ମାନଙ୍କୁ ଏମିତି କହିଲେ ଆମର ଅମଙ୍ଗ ହବନି ଏ ମନୁଆ ମାମୁଁ ଆଉ ବୋଉକୁ ମୁଁ ବୁଝିଲି ତୁ କହିଲୁ ତ ଭାଉଜ ପରା ବାହାର ଛାଇ ଯା କହିଲୁ ଭାଇ ଆରେ ଯାହା ପରା କହିଲି ସବୁ କଥା ମାନିବି ଖାଲି ତୁ ଯଦି ସାବୁନିକେ ଘର ଟିକେ ଜାଗା ଦବୁ ତୁ ଯାହା କହିବୁ ମୁଁ ତୋ କଥା ମାନିବି ମାନିବି ମତେ ମୁଣ୍ଡ ଛୁଇଁ ନିୟମ କରିବାକୁ ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ଛୋଟ କହିବା ପାଇଁ ମୁଣ୍ଡ ଧୋନୁ ମୁଣ୍ଡ ଧୋଦେ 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 ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ଭଲ ବୋଉ ତୋ ପୁଅ ଭଗୁ ଆଇ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି ତୁ ଯଦି ସାବୁନିକେ ଘରେ ରହିବାକୁ ଟିକେ ଜାଗା ଦବୁ ତୁ ଯାହା କହିବୁ ସବୁ କଥା ମାନିବି ସବୁ କଥାକୁ ମାନିବି ମୋର ପ୍ରଥମ ସର୍ତ୍ତ ହେଲା ତୋର ଥିବା ସବୁ ସମ୍ପତ୍ତି ତୁମ ମନୋଜ ନାଁରେ ହେ ବୋଉ ଏଇଟା ତ ଗୋଟେ ସାଧାରଣ କଥା ଏ ମନୁଆ ପରା ମୋ ସାନ ଭାଇ ତୁ ଯଦି ନ କହିଥାନ୍ତୁ ତୁ ନ କହିଥିଲେ ବି ସବୁ ସମ୍ପତ୍ତି ମୁଁ ମନୁଆ ନାଁରେ କରିଦେଇଥାନ୍ତି ତୋ ବୋଉକୁ ତୁ ଭୁଲ ବୁଝିବୁନି
କରିବ ଆ ଶେଷ ସାଙ୍ଗରେ କାଲି ଚାଲିଛି